Welcome to MN News Odia. ପ୍ରତ୍ୟେକ ବର୍ଷ ଭଳି ଆଜି 73 ବର୍ଷ ହୋଇଗଲାଣି, ଏଇ ଭଞ୍ଜପୁରର ଜଗଧାତ୍ରୀ ପଡ଼ିଆରେ ଜଗଧାତ୍ରୀ ପୂଜା ଅନୁଷ୍ଠିତ ହୋଇଯାଉଛି। ତେବେ ଏହି ପୂଜା ଏ ବର୍ଷ ଅର୍ଥାତ୍ 2025ରେ 1 ତାରିଖରୁ ଆରମ୍ଭ ହୋଇଗଲାଣି। କିନ୍ତୁ ଆଜି ଆମେ ଯାଇଥିଲୁ କିଭଳି ପରିସ୍ଥିତି, ଯେହେତୁ 3 ତାରିଖରୁ ଆପଣଙ୍କର ମେଳା ହେବ, ଆଜି 2 ତାରିଖ। ତେବେ ଆମେ ଟିକେ ଭ୍ରମଣ ପାଇଁ ଯାଇଥିଲୁ, ଦୋକାନ ବଜାର କେମିତି କ'ଣ ବସୁଛି ଦେଖିବା ପାଇଁ ଏବଂ କ'ଣ ସ୍ଥିତି ଅଛି ତାକୁ ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ପିଲା ଆସିକି ସେଲ୍ଫି ଉଠାଉଛନ୍ତି, ଲୋକେ ବହୁତ ଆସୁଛନ୍ତି। ଚାରିଆଡ଼କୁ ନଜର ଦେଇଦେଲେ ଦେଖାଉଛି ଷ୍ଟଲ୍ ଗୁଡ଼ିକ ନିର୍ମାଣ ହେଉଛି ଏବଂ ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ତେବେ ଆମେ ପୂଜା ଅର୍ଚ୍ଚନା ଦେଖିବା ପାଇଁ ନିହାତି ଭିତରକୁ ଯିବୁ। ତେବେ ଯିଏ ପ୍ରଥମେ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ। ତେବେ ଏଇ ବାରିପଦାର ଏଇ ଯେଉଁ ଜଗଧାତ୍ରୀ ମେଳା, ଓଡ଼ିଶାର ଏକ ବୃହତ୍ ମେଳା। ଆମେ ସାଧାରଣତଃ ବାଲି ମେଳା ପରେ ଯଦି ଆମେ କହିବା ବୃହତ୍ ମେଳା, ତେବେ ଏଇ ମେଳାକୁ ବୁଝେଇଥାଏ। ଏଥିରେ ହଜାର ହଜାର ଦର୍ଶକ ରେଗୁଲାର ବାହାରୁ ବି ଆସନ୍ତି, ପାଖ ରାଜ୍ୟ, ପାଖ ଜିଲ୍ଲା, ଚାରିଆଡ଼ୁ ସବୁ ଭ୍ରମଣ କରିବା ପାଇଁ ଆସନ୍ତି। ତେବେ ଆସନ୍ତୁ, ଏଇ ନ୍ୟୁଜ୍ଟି ଦେଖିବା କ'ଣ କେମିତି ଚାଲିଛି ଏବଂ ସ୍କିପ୍ ନକରି ସମସ୍ତେ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରିବା ଏବଂ ଅନ୍ୟମାନଙ୍କୁ ସେୟାର କରିବା। ଅନ୍ୟମାନେ ମଧ୍ୟ ଏହି ଷ୍ଟେଜ୍ର ବା ଏହି ମନ୍ଦିର ଭିତରେ ବା ଯେଉଁଠି ଠାକୁର ଅଛନ୍ତି ତାର ପରିପାର୍ଶ୍ୱିକ ଅବସ୍ଥା, କିଭଳି ପୂଜା ହେଉଛି, ସବୁକିଛି ଜିନିଷ ଆପଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆଳତି ଚାଲିଛି। ଜଣେ ପୁରୋହିତ ଆଳତି କରୁଛନ୍ତି, ଆଉ ଜଣେ ଚାମର ବିଞ୍ଚଉଛନ୍ତି। ତେବେ ସୁନ୍ଦର ଲାଗୁଛି, ଅତି ସୁନ୍ଦର ସୁନ୍ଦର ଘଣ୍ଟି ଘଣ୍ଟା ନାଦ ସହିତ ଆଳତି, ଅତି ମନୋରମ ଦୃଶ୍ୟ, ଚିତ୍ତାକର୍ଷକ ସାଜସଜ୍ଜା ଏବଂ ରାତିକୁ ରଙ୍ଗୀନ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ 3 ତାରିଖରୁ ଯେହେତୁ ମେଳା ଅଛି, ତେଣୁ ସମସ୍ତେ ଆସନ୍ତୁ, ଏହି ମେଳାକୁ ଉପଭୋଗ କରିବା। ସମସ୍ତେ ଜ୍ଞାତି କୁଟୁମ୍ବ ପରିବାର ବର୍ଗ ସହିତ ଆସି ଏହି ମେଳାର ଉପଭୋଗ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଏହି ମେଳାରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ତେଣୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଇଛି। ପାଣିଠାରୁ ବିଦ୍ୟୁତ ସରବରାହ ତଥା ସିସିଟିଭି କ୍ୟାମେରାଠୁ ଆରମ୍ଭ କରି ପ୍ରତ୍ୟେକଟି ଖାଦ୍ୟ ଦୋକାନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୋକାନ ବଜାରର ସବୁ ସୁବିଧା ପାଇବେ ଆପଣ। ପ୍ରତ୍ୟେକଟି ଜିନିଷ ଏଠି ପାଇବେ। ପାଖାପାଖି 300ରୁ ଅଧିକ ଷ୍ଟଲ୍ ହେଉଛି। ତେଣୁ ଆପଣମାନେ ଆସନ୍ତୁ, ସେଇ ମେଳାରେ ବୁଲନ୍ତୁ, ଅନ୍ୟମାନଙ୍କ ସହିତ ମିଶି ଆନନ୍ଦ ଉପଭୋଗ କରନ୍ତୁ। ତେବେ ଗୋଟେ ବିଶେଷ କଥା, ଏହି ମେଳା ଯିଏ ଥରେ ଆସିଛି, ସେ ପ୍ରତ୍ୟେକ ବର୍ଷ ଆସିବାକୁ ଇଚ୍ଛା କରିବ। କାହିଁକି ନା ଏଥିରେ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୁଏ, ବିଭିନ୍ନ ପ୍ରକାର ନୃତ୍ୟ, ବାଦ୍ୟ, ସଙ୍ଗୀତ, ବିଭିନ୍ନ ପ୍ରକାର କ୍ରୀଡ଼ା କସରତ ଦେଖିବାକୁ ମିଳେ। ତେବେ ଏଇ ଜିନିଷ ଦେଖିବା ନିହାତି ଅନନ୍ୟ। ଏବଂ ଦେଖନ୍ତୁ, କେତେ ସୁନ୍ଦର ଚାମର ବିଞ୍ଚା ଚାଲିଛି, ଆଳତି ଚାଲିଛି ପୁରୋହିତମାନଙ୍କ ଦ୍ୱାରା, ବୋଧେ ସରିଗଲା। ତେବେ ଆସନ୍ତୁ, ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ପ୍ରିୟା ପ୍ରୀତିମାନଙ୍କ ପାଇଁ ଏହାକୁ ଦେଖିବାର ସୁଯୋଗ ଦିଅନ୍ତୁ, ଅର୍ଥାତ୍ ଏହାକୁ ସେୟାର କରନ୍ତୁ। ଯଦି ଭଲ ଲାଗିଲା, ଆପଣ କମେଣ୍ଟ କରନ୍ତୁ। କମେଣ୍ଟ ଦ୍ୱାରା ଆମକୁ ଆହୁରି ଉତ୍ସାହ ଆସିବ, ଯଦ୍ୱାରା ଆମେ ଅଧିକରୁ ଅଧିକ ଉନ୍ନତ ଭିଡ଼ିଓ କରିବାକୁ ଚେଷ୍ଟା କରିବା। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହେଉ ଏବଂ ମା ସମସ୍ତଙ୍କୁ ରକ୍ଷା କରନ୍ତୁ। ମା ଜଗଧାତ୍ରୀ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ସମସ୍ତେ ସମସ୍ତ କାର୍ଯ୍ୟରେ ସୁଫଳ ପାଆନ୍ତୁ। ଜୟ ମା ଜଗଧାତ୍ରୀ, ଜୟ ମା ଜଗଧାତ୍ରୀ।